ଏଇ ମାଛ କାଟିକି ଖାଇବୁ ସଜେଇ ରଖିଛନ୍ତି ସଫା ହେଇନି ଆଉ। କଳାହାଣ୍ଡିଆ ମେଘ ମାଡ଼ି ଆସିଲା ଧୋଇ ଦେଇଯିବ ଭାଇ କି ପବନ କିରେ ବହୁତ ଜୋର ବାବା ବାତ୍ୟା ହେଲା ନା କଣ ଭଲ ଲାଗିଲାନି କିଛି ଭଲ ଲାଗିଲାନି। କଣ କରିବା ଯୋଉପଟେ ଏରିଆରେ ଯାହା ଅଛି ଆଉ ଅଛି ଯେ ଏତେ ଖରାପ ଟେଷ୍ଟ କରିବ ମାନେ କଣ ମଟନ। ଜୟ ଜଗନ୍ନାଥ ଭାଇ ଓ ଭଉଣୀ ମାନେ ଆଜି ସର୍ଦାର ମୋର ଆସିଛୁ ପିତା ପଇଲେ ଗୋଟେ କାମରେ ଆସିଥିଲୁ। ଏଇଠି କ'ଣ ଗୋଟେ ଭଲ ଫେମସ୍ ହୋଟେଲ ପୂଜା ହୋଟେଲ ଦେଖିବା ଖାଇକି ଦେଖିବା କ'ଣ। ଏଇଟା ହେଲା ପୂଜା ହୋଟେଲ ଦେଖିବା ଖାଇବା କ'ଣ ଅଛି। ଭାଇମାନେ ସେଠି କିଛି ଖାଇବାକୁ ମିଳିଲାନି ତାଙ୍କର ବହୁତ ହାଇଲାଇଟ୍ ଅଫିସିଆଲି ସେ କଲେଜ ଛୁଆ ସେଠି ଟିକେ ଦୋକାନ ଫୋକାନ ଲୋକ ସବୁ ଖାଇ ଦେଉଛନ୍ତି। ଆମେ ଗଲାବେଳେ ଆଉ କ'ଣ କିଛି ତ ନାହିଁ ଆଉ କ'ଣ ପରାଟା ଆଳୁ ତାଙ୍କର ଜଲ୍ଦି ସରିଯାଉଛି ଛୋଟିଆ ହୋଟେଲ ଆଉ ପୁଣି ସେ ଆଉ ଗୋଟେ କେଉଁଠି ଆଗରେ ଯାଉ ଦେଖିବୁ ଆଉ କେଉଁଠି ଗୋଟେ ଖାଇବୁ ଦେଖିବା କ'ଣ ହେଉଛି ସେଇଠି ପୁଣି ମିଳୁଛି ନା ନାଇଁ କେଜାଣି। ଯଦି ହବ ବ୍ଲଗ କଣ୍ଟିନ୍ୟୁ କରିବ ଯଦି ନ ହବ ବ୍ଲଗ ଏଇଠି ସରିଯିବ ଆଉ ଆଜିର ବ୍ଲଗ ଏଇଠି ଶେଷ ଆଉ ପୁଣି ଆସିବା ନା ଆଙ୍କ ପାଖକୁ ଏଥର ଜଲ୍ଦି ଆସିବା ଜଲ୍ଦି ଆସିକି ଦିନେ ଦେଖିବା ଶୁକ୍ରବାର ରବିବାର ଆଡ଼ୁ ଆସିବା ଜଲ୍ଦି ଆଉ ଦେଖିବା କ'ଣ କରୁଛନ୍ତି କାରଣ ତାଙ୍କର ଚୁଲିରେ ଫୁଲିରେ ହେଉଛି ନା ପ୍ରୋସେସିଂଟା ତାଙ୍କର ଭଲ ଅଛି ଦେଖିବା କ'ଣ ଲାଗୁଛି ଆଉ ଯିବା ଆଗରେ ଦେଖିବା କେଉଁଠି ଖାଇବା ମିଳୁଛି। ଆସିଗଲୁ ଝିଲିମିଲି ଢାବା ଦେଖିବା ଆଙ୍କର କ'ଣ ଖାଇବାକୁ ଅଛି କି ନାଇଁ ପୁଣି ବାସନା ହେଲାଣି ତୋର ତ ବିରିୟାନୀ ଆଉ ତାହେଲେ କ'ଣ ଅର୍ଡ଼ର କର ୱାଶ ବେସିନ୍ ହୋଟେଲ ହୋଟେଲ କ'ଣ ଅଛି ମୋର ଚିକେନ ଯେଉଁ ବିରିୟାନୀ ହଁ ବିରିୟାନୀ ଆଉ କ'ଣ ଦେଶୀ ଆଇଟମ୍ କ'ଣ ଅଛି ମଟନ୍ କ'ଣ ରେଟ୍ ଅଛି କାହିଁ ବିରିୟାନୀ ଖାଇବୁ ଟିକେ ଏଗୁଡ଼ା ସବୁ ଚାହିଁକି କ'ଣ ଏଇ ପୋହଳା ମଟନ୍ ଆଉ କ'ଣ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ନାହିଁ ପୋହଳା ଚିକେନ ମଗେଇଦେ ପୋହଳା ଚିକେନ ମଟନ୍ ଖାଲି ମଟନ୍ ପୋହଳା ଗୋଟେ ଆଣ ଆଉ ଗୋଟେ କ'ଣ କହିଲୁ ଚିକେନ ବା ମଟନ୍ ଅଣା ହେବନି ଦିଆ ହେଇଗଲା ଅର୍ଡ଼ର ମଟନ୍ ପୋହଳା ମାଛ ଚିକେନ ଉଷୁନା ଭାତ ସରିଯାଇଛି ଅରୁଆ ଭାତ ବାଧ୍ୟରେ ମୁଁ ଖାଇବି ତୋର କିଛି ଅସୁବିଧା ନାହିଁ ଅରୁଆ ମୋର କିଛି ଅସୁବିଧା ଏତେ ଅରୁଆ ପସନ୍ଦ ନାହିଁ ଆଉ ଦେଖିଆ ଆଣୁଛନ୍ତି କ'ଣ ଟେଷ୍ଟ ଅଛି ଦେଖିଆ ଘରେ କ'ଣ ଅଛି ତମର ଉଷୁନା ଅରୁଆ ଖାଇଲେ ବାର ଅବାଗିଆ ଲାଗୁଛି ଏଇ ମାଛ କାଟିକି ଖାଇବୁ ସଜେଇ ରଖିଛନ୍ତି ସଫା ହେଇନି ଆଉ ଲାଇଟ୍ ଫାଇଟ୍ ଲାଗିନି କିଛି ନାହିଁ ଲାଇଟ୍ କାହିଁ यार ଲାଇଟ୍ ନାହିଁ ଆସିଗଲା ଆଇଟମ୍
ଆରେ ଇଏ ହେଲା ପୋହଳା, ଇଏ ଭାତ, ଡାଲି, ଚିପ୍ସ, ଭଜା। ଏଇଟା କ'ଣଟା? ଏଇଟା ବୋଧେ କ'ଣଟା ମୁଁ ଜାଣିପାରୁନି। ସେ ଦେଖିଲେ ଏଇଟା ମଟନଟା, ଚିକେନଟା ଆଣିବେ। ଏଇଟା ମଟନ, ଏଇଟା ମଟନଟା କାଢ଼ିକି ଥୋଇଦେ ମଝିରେ। ଖାଇସାରିଲୁଣି କେମିତି ଲାଗୁଛି କହ ତାହେଲେ? ହେଁ ପୋହଳାଟି ସାଇଡ୍ କରିଲୁ, ସାଇଡ୍ କର। ଏଇଟା ଚିକେନ। ମଟନଟା ବାଛରେ ବି ପୁରା ନାଦିକି ଅଛି। ବଡ଼ ବଡ଼ ପିସ୍ ଅଛି ମଟନ। ପୋହଳାରେ ପ୍ରବଳ କଣ୍ଟା। ପୋହଳା ନୁହଁ ବୋଧେ, ପୋହଳାରେ ଦୋକାନ ତ ଖାଇବନି ପୋହଳା। ସିଙ୍ଗଲ କଣ୍ଟା ଥାଏ। ପୋହଳା ପୋହଳା କ'ଣ ମୁଁ ଜାଣିପାରୁନି। ମଟନ ଖାଇବନି? ଖାଇଲି କେମିତି ଲାଗୁଛି? ଆଳୁ ନାହିଁ, ଆଳୁ ନାହିଁ। ମଟନ ଯୋଉ ଷ୍ଟାର୍ଟ କରିବା ଡାଇରେକ୍ଟ ମଟନରୁ ଆଉ। ठीक ଖାଇଦେବା ପରେ କଥା ହେବା। ଖାଇବା ଦେବା କଥା ହେବା। ଚଳିବ। ଆରମ୍ଭ ପାଖରେ ଯେଉଁ ଖାଇଥିଲି ଆହୁରି ଭଲ ଲାଗୁଥିଲା। भाई रायता अच्छी रायता भाई ना भाई भाई रायता रायता अच्छी रायता ଖାଇସାରି କହିବା ପରେ ଆସିଗଲା ପୁରା ଜବରଦସ୍ତ ମେଘ। ଧୋଇ ଦେଇ ଯିବ ଏଇନେ ମେଘ। ପଇସା ତାଙ୍କର ରଖିଛନ୍ତି, ତାଙ୍କ ଇଚ୍ଛା, ଆମର କ'ଣ? ଏଇଟା ହେଲା କାଟେଣି, ମାନେ ଏପଟକୁ ଗଲେ କାଟେଣି ଛକ ଆସିବ, ବାଁକୁ ପଳେଇଲେ ସମ ଦେଇକି ଭୁବନେଶ୍ୱର। ଏଇଟା କୁଆଡ଼େ ଯାଉଛି? ଏଇଟା କୁଆଡ଼େ ଯାଉଛି ରାସ୍ତାଟା କହିଲେ? ନନ୍ଦନକାନନ ଆଡ଼େ ଯିବା। ଏ ହୋଟେଲ ରିଭ୍ୟୁ ଦେଉଛି। କଳାହାଣ୍ଡିଆ ମେଘ ମାଡ଼ି ଆସିଲା, ଧୋଇ ଦେଇଯିବ। ଭାଇ କି ପବନ କିରେ, बहुत जोर ବାବା। ବାତ୍ୟା ହେଲା ନା କ'ଣ? ଆମେ ବାହାରିଲୁ ଏବେ ଝିଲିମିଲି ଢାବାରୁ।
ଚାଲୁ ଝିଲିମିଲୁ ସିଧା। ମଟନ ଖାଇଲୁ ଯେ କିନ୍ତୁ ଖାଇବା କଥା କ'ଣ ଭଲ ହେଇଥିଲେ ତ ଯାହା ତ କହିଥାନ୍ତୁ, ଯାହା ତ ଖାଇଲୁ ଛାଡ଼। ନା ମଟନ ଟେଷ୍ଟ ନା ଚିକେନ ଟେଷ୍ଟ ନା ସେ ମାଛ ଟେଷ୍ଟ। ଲାଟୁ ରାଇତାଟେ ଆଣିଲୁ ସେ ରାଇତା ବି ଯାଇଛି, କିଛି ଭଲ ଲାଗିଲାନି। କିଛି ଭଲ ଲାଗିଲାନି। କ'ଣ କରିବା, ଯୋଉ ପଟେ ଏରିଆରେ ଯାହା ଅଛି ଆଉ। ଅଛି ଯେ ଏତେ ଖରାପ ଟେଷ୍ଟ କରିବ ମାନେ କ'ଣ? ମଟନ 220 ଟଙ୍କା ନେଉଛନ୍ତି, କ'ଣ ଅଛି ସେ ମଟନରେ କହିଲୁ? ସେଟା କ'ଣ ମଟନ? ନା ଇଏ କାମ ନୁହଁ। ରବର ଭଳିଆ ଖାଇଲୁ କିନ୍ତୁ କିଛି କାମ ନୁହଁ। ମଟନର 1% ଟେଷ୍ଟ ନାହିଁ, ଟୋଟାଲି କାମ ନୁହଁ। ନା ମାଛ କାମ ଦେଲା, ନା ମଟନ, ନା କିଛି ଟେଷ୍ଟ ଲାଗିଲାନି। ଭଲ ସିନା କ'ଣ ଲାଗିଲେ କହିବୁ। ବେକାର ଆମେ ସେ ପୂଜା ହୋଟେଲ, ଆମେ ଲେଟ୍ରେ ପହଞ୍ଚିଲୁ। ଆକ୍ଚୁଆଲି ସେ ପୂଜା ହୋଟେଲରେ ଭଲ ହେଉଥିବ, ଚୁଲି ଫୁଲିରେ କରୁଛନ୍ତି, ଏତେ ଡିମାଣ୍ଡ। ହଁ, ପୂଜା ହୋଟେଲ ଆମେ ଛାଡ଼ିକି ଆସିଲୁ, ଆଉ କ'ଣ କରିବ, ମିଳିଲାନି, ଟାଇମ୍ ହେଲାନି ଆଉ। ତାଙ୍କର ଭଲ, ସେ ଫାଷ୍ଟ ଭାଇନା କହିଥିଲେ ତାଙ୍କର ହିଁ ଟେଷ୍ଟ। ପୂଜା ହୋଟେଲରେ ଦେଖେଇବା ଆଉ। ନେକ୍ସଟ ପୂଜା ହୋଟେଲ ମାତ୍ର ଆସିବା ନା, ଆଉ ସେଠି ମନଟା ରହିଯାଇଛି ଆଉ, ଖାଇ ହେଲାନି ଆଉ। ତାଙ୍କର ମଟନ ହେଉନି ପୂଜା ହୋଟେଲରେ, ଖାଲି ମାଛ ଚିକେନ। ପୂଜା ହୋଟେଲ ଯାଇ ଆପଣ ଅପେକ୍ଷା କରନ୍ତୁ ଆଉ। ୟାଠୁ ଭଲ ଥିଲା ଆମେ ସେଇଦିନ ଦୀପକର ମୋର ଯାଇଥିଲୁ ବାରଙ୍ଗ, ମାନେ ବଢ଼ିଆ, ବହୁତ ବେଟର ମଟନ ତାଙ୍କର। ଆଉ ଆମେ ତ ଟେଷ୍ଟ କରିବା କଥା, ଖାଇଲୁ। ଦେଖିବା ଆଉ। ଆଜିର ବ୍ଲଗ ଏଇଆ ଆଉ, ମାନେ ଖରାପ ଖାଇବାରେ ସରିଗଲା ଆଉ। ଲାଗୁଥିଲା ଯେମିତି ମଟନ ସବୁ ଯେମିତି ଫ୍ରିଜରେ ଥିଲା ଭଳିଆ। ମଟନ ସେଟା ମଟନ କି କ'ଣ ମୁଁ ଜାଣିପାରିଲିନି। ପ୍ରାଣ ଟେଷ୍ଟ ନାହିଁ ଆଉ, ମାନେ ମଟନ ଝୋଳର 1% ଟେଷ୍ଟ ନାହିଁ, ପୁରା ପିତା। ମାଛ ପୋହଳା କହିଲେ ଡାଉଟ। ଝୋଳଟା ଟେଷ୍ଟ ମାଛର, ଓନ୍ଲି ମାଛର ଝୋଳଟା ହିଁ ଟେଷ୍ଟ ଲାଗୁଥିଲା। ଚିକେନର କିଛି ଟେଷ୍ଟ ନାହିଁ, ମଟନ କିଛି ଟେଷ୍ଟ ନାହିଁ। ମାଛ ବି ଫ୍ରିଜ୍ଡ, ମାଛ ସଫ୍ଟ ନାହିଁ ନା, ମାଛଟା ସଫ୍ଟ ଲାଗିବା କଥା, ମାଛ ବି ସଫ୍ଟ ଲାଗୁନି। ରାଇତା ନାହିଁ, କିଛି ଅବସ୍ଥା ନାହିଁ। ସେ କେମିତି ତାଙ୍କର ଏପଟେ ଯାହା ଚାଲିଛି, ଆମେ କହିଲେ କ'ଣ ହବ। ହଉ ଠିକ୍ ଅଛି, ଜଣେଇବାକୁ ଆମେ ଆସିଥିଲୁ ଆଉ। ଆସିଥିଲୁ ତ ଏପଟେ ଖାଇଦେଲୁ, କାଳେ ଭଲ ଲାଗିବ ବି ଖାଇଦେଲୁ। ଦେଖିଲା ବେଳେ ଏଇଆ ଆଉ, ଭଲରୁ ଭାଲିଆ ଆଉ। ବଢ଼ିଆ ରୋଟା ହେଇଛି। ହଉ ଆଜିର ବ୍ଲଗ ଏଇଠି ଛାଡ଼ିଦେବା, ଯାହା ତ ଖାଇବା ହେଲା। ହଁ, ତାଙ୍କର ରେଟ୍ଟା ତ କହିଲେନି ଆମେ। 510 ହେଲା, 510 ଟଙ୍କା। ମଟନ 220, ଚିକେନ ଗୋଟେ 100 କେତେ କ'ଣ କହୁଥିଲା। ଆଉ କ'ଣ କରିକି ସେ 510 ଟଙ୍କା ନେଲା ଆଉ। ଏଇଟା ଜଙ୍ଗଲ ସଫାରି ଏଇଠି ଅଛି, ଦେଖ। ଜଙ୍ଗଲ ସଫାରି ବୁଝାବୁଝି କରିବାକୁ ପଡ଼ିବ, ତିଆରି ହେଉଛି ନା କ'ଣ? ଜଙ୍ଗଲ ସଫାରି ଏଠି କ'ଣ? ଆରେ ଗାଡ଼ି ଫାଡ଼ି ତାଙ୍କର ବା ଅଛି। ଓ ଏଇଟା କିରେ, ଏଇ ଜଙ୍ଗଲ ସଫାରିଟା ଯୋଉ ଏଇଟା ବାହାରିବ ଯାଇ କୋଉଠି ଚନ୍ଦକା ଦେଖାଯିବ, ଉତ୍କଳ ହସ୍ପିଟାଲ ପାଖରେ। ହଁ, ଏଇଠି ଥରେ ଆସିକି ଗଲେ ହବ, ଦେଖି ସେପଟୁ ଆସିପାରିବ। ଡେରାସ ଆଣ୍ଡ ଗୋଡ଼ିବାରି ହବ ନା, ଏ ତାଙ୍କ ଗାଡ଼ି ଫାଡ଼ି କ'ଣ, ଏଇଟା କ'ଣ ଥିବ, ଫୋନ୍ ନମ୍ବର ଆମ ଗାଡ଼ିରେ ହିଁ ପଶି ଯାଇ ହବ। ଗାଡ଼ି ଦେଇଛି ସେଠି, ଦେଇଛି ପଟରେ, ଆମ ଗାଡ଼ି ଯାଇପାରିବ। ବର୍ଷା ଧୋଇଲାଣି ପୁରା। ଏଇଠି ପୁରା ଫିଷ୍ଟ କରିବ, ବଢ଼ିଆ ଲାଗିବ।